नमस्कार दर्शक बंधु स्वागत करुच्ची आज न्यू एक एपिसोड को। तो दर्शक बंधु आसतु वीडियो स्टार्ट करवा। आम गाँ शेष गोटे बुढ़ा बरगछ अच्छी। से बुढ़ा बरगछर बयस प्राय 250 वर्ष पुराणा। मु जेतेबेले मो जेजेबापा को पचारिली, जेजेबापा ए बरगछर बयस केते हेबो? सेउठू जेजेबापा कहिले, ए बरगछ मो जेजेबापा अम्बलर बहुत पुराणा। मु जेतेबेले छुआ होइतिली एई गछरे केते खेलिछि। एबे आउ से गछ को केही जाउ नाहांती। हेले काहींकि जेजेबापा? ना ए बरगछरे बहुत भूतप्रेत अछंती। बहुत लोक एठारे फांसी देइछंती। आउ मध्य जेउ लोकमानंकु भूतप्रेत लागे सेमाने एई बरगछरे छड़ाण करंती। ए बरगछ बहुत भयंकर। बरगछरू बेले बेले भयंकर शब्द मध्य शुणिबाकु पाइछु। से बरगछ दे गोटे रास्ता अछि, हेले संध्या हेले से रास्ता दे केही जाआंतेनी। दिनकर कथा, जणे अजणा व्यक्ति डह डह खरारे से रास्ता रे आसुथाए। से व्यक्ति अत्यधिक थकी जाइथिला, तेणु से भाविला से बरगछ मूलरे टिकिए विश्राम करिबो। आउ से बरगछ पाखକୁ ଚାଲିଗଲା ଏବଂ ସେ ବରଗଛ ମୂଳରେ ବସିଗଲା। ଆଉ ସେ ଭାବୁଥାଏ ବରଗଛଟି ବହୁତ ଭୟଙ୍କର ଲାଗୁଥାଏ ଏବଂ ସେ ଆହୁରି ମଧ୍ୟ ଭାବୁଥାଏ ଯେ ଏପରି ବୁଢ଼ା ଗଛ ମୋ ଜୀବନରେ କେବେ ଦେଖି ନାହିଁ। ହଠାତ୍ ସେ ବରଗଛରୁ କିଛି ଅଜୀବ ଶବ୍ଦ ଶୁଭିଲା। ସେ ଟିକେ ଡରିଗଲା ଏବଂ ସେ ବରଗଛର ଶାଖା ପ୍ରଶାଖା ଜୋରରେ ହଲିବାକୁ ଲାଗିଲା। ସେ ଆହୁରି ମଧ୍ୟ ଡରିଗଲା। ସେ ଭାବିଲା ବିନା ପବନରେ ଗଛଟି ଏତେ ଜୋରରେ କାହିଁକି ହଲୁଛି। ତେଣୁ ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଭାବିଲା ମୋର ରହିବାଟା ଏଠି ଉଚିତ ନୁହେଁ। ତେଣୁ ସେ ଛିଡ଼ା ହୋଇ ଯିବାକୁ ଲାଗିଲା। ଠିକ୍ ସେହି ସମୟରେ ବରଗଛଟି ତାର ବିକଟାଳ ରୂପ ଦେଖାଇଲା। ତାର ଶାଖା ପ୍ରଶାଖରେ ସେ ଲୋକଟିକୁ ଗୋଡ଼ାଇ ଦେଲା ଏବଂ ସେ ଚିତ୍କାର କରି କହିଲା, ବଞ୍ଚାଅ ବଞ୍ଚାଅ। ଠିକ୍ ସେହି ସମୟରେ ଗୋଟିଏ ଲୋକ ସେହି ରାସ୍ତା ଦେଇ ଯାଉଥାଏ ଏବଂ ସେ ଲୋକଟିକୁ ଦେଖି ସେ ଦୌଡ଼ି ଯାଇ ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ ଦୌଡ଼ି ଯାଇ ଆସିଲେ ଏବଂ ଆସିଲା ପରେ ସେ ଗାଁ ଲୋକଙ୍କ ମଧ୍ୟରେ ଜଣେ ଗୁଣିଆ ଥାଏ। ସିଏ କିଛି ଗୁଣୁ ଗୁଣୁ ମନ୍ତ୍ର କହି କିଛି ପାଣି ସେ ଗଛକୁ ଫୋପାଡ଼ି ଦେଲା। ହଠାତ୍ ସେ ଲୋକଟି ସେ ଗଛ ତଳକୁ ଖସି ପଡ଼ିଲା ଏବଂ ଗାଁ ଲୋକମାନେ ତାକୁ ଧରି ଆଣିଲେ ଏବଂ ଧରି ଆଣିଲା ପରେ ତାକୁ ଗାଁ ଲୋକ ଗାଁକୁ ନେଇଗଲେ ଏବଂ ତାକୁ ଫୁଙ୍କା ଫୁଙ୍କି କରି ଭଲ କରିଦେଲେ। ସେହି ଦିନ ପାଖରୁ ସେହି ରାସ୍ତା ଦେଇ ଆଉ କେହି ଲୋକ ଯାଆନ୍ତିନି ଏବଂ ସେ ରାସ୍ତାଟିକୁ ବନ୍ଦ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।